हेलो फ्रेंड्स, गुड मॉर्निंग, वेलकम बैक टू आवर चैनल रिशी श्रद्धा ओडिया ब्लॉग्स। केମିତି ଅଛନ୍ତି ସାଙ୍ଗମାନେ? ଏବେ ଟାଇମ୍ ହେଇଗଲାଣି ସକାଳ 8ଟା। ମୁଁ ଏବେ ରୁଟି କରୁଛି। ଗାଧେଇକି ପଳେଇ ଆସିଛି, ରୁଟି କରୁଛି। ଏଠି ମଟନ୍ ଗରମ କରିବା ପାଇଁ ବସାଇ ଦେଇଛି। ନନା କାଲି ରାତିରେ ଖାଇନଥିଲେ, ତାଙ୍କର କେଉଁଠି ବାହାରେ ଖାଇବା ଥିଲା, ତାଙ୍କ ପାଇଁ ମଟନ୍ ରଖିଥିଲି, ସେ ଖାଇନଥିଲେ। ମୋ ପୁଅ ଏଠି ଏପଟ ସେପଟ ହେଉଛି, ମୁଁ ଏଠି ରୁଟି ସେକୁଛି। ନନା ଖାଇକି ଯିବେ ବ୍ଲଗ୍କୁ, ତାଙ୍କର କ'ଣ କାମ ଅଛି। ଏମିତି ହିଁ ଆଜିର ଦିନ ମୋର ସକାଳୁ କଟିଲା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ। ଏବେ ମୁଁ ଏଠି ନନାଙ୍କ ପାଇଁ ମଟନ୍ ଆଉ ରୁଟି ରେଡ଼ି କରିଦେଲି। ତାଙ୍କୁ ଫଟାଫଟ ଖାଇବାକୁ ଦେଇଦେବା, ପୁଅ ବି ତାଙ୍କ ସାଙ୍ଗରେ ଖାଇବ, ତାପରେ ସେ ଟ୍ୟୁସନ୍ ଯିବ, ତାଙ୍କୁ ଖାଇବାକୁ ଦେଇଦେବା। ତାପରେ ମୋର ବାକି ସବୁ କାମ ଅଛି, ସେ କାମ ସବୁ ମୁଁ ସାରିବି। ଝିଅ ବି ଗାଧେଇବ, ଖାଇବ, ପୁଅ ଟ୍ୟୁସନ୍ ଯିବ, ବହୁତ ଗୁଡ଼ାଏ କାମ ଅଛି। ଆଉ ଏମିତି ସକାଳୁ ସବୁବେଳେ ବିଜି। ଯେହେତୁ ନାନୀ ନାହାନ୍ତି, ମୁଁ ଟିକେ ବେଶୀ ହଇରାଣ ହେଉଛି। ତଥାପି ସାନ ଚା ତାକୁ ଝିଅ ଖୁଆଇ ଦେଉଛି, ବେଳେବେଳେ ଗାଧେଇ ବି ଦେଉଛି। ତାର ବି ଛୋଟ ପିଲା, ତାପରେ ପ୍ରେସର ଦେବାଟା ଠିକ୍ ହେବନି। ଏମିତି ହିଁ ଦିନ ମୋର କଟୁଛି ଆଉ। ହାଇ ସାଙ୍ଗମାନେ, ଆଜି ସକାଳ ତ ମୋର କାମରେ ହିଁ ଷ୍ଟାର୍ଟ ହେଇଛି। ବହୁତ ଇରିଟେଡ଼ ଲାଗୁଛି, ଖାଲି କାମ କାମ। ଆଉ ଯାଉଛି, ଦେଖନ୍ତୁ କେତେ ସାରା ବାସନ ପଡ଼ିଛି। ପଡ଼ିଛି ନାନୀଙ୍କ ବେସିନରେ, ମୋ ବେସିନରେ ବି ଏତେ ସାରା ବାସନ। ସବୁ ଏବେ ଧୁଆ ଧୁଇ କରିବି। ବୋଉ ଯାହା ଖାଇଲେ କି ନନା ଖାଇଲେ ସମସ୍ତେ ଏପଟେ ବେସିନରେ ପକାଇଲେ। ମୁଁ ଯାହା ରୋଷେଇ କଲି, ଆମେ ଯାହା ଖାଇଲୁ ସେପଟ ମୋ ବେସିନରେ ପଡ଼ିଲା। ତାକୁ ସବୁ ଯାଉଛି ଧୁଆ ଧୁଇ ସବୁ କରିବି। ଝିଅ ଶୋଇପଡ଼ିଲାଣି। ଆଜି ପଖାଳ ରହିଯାଇଛି, କାଲି ଭାତ ବଳିଗଲା, ନନା ମୁଠାଏ ଭାତ ଖାଇଲେ। ଆଉ ପଖାଳ ଅଛି, ପରଦିନର ବି ପଖାଳ ଅଛି। ଆଉ ଆଜି ଭାବୁଛି କିଛି ଆଉ ରୋଷେଇ କରିବିନି, ଆଉ ଆଳୁ ସିଝେଇ ଦେବି, ଭଗା ଦେବି, ଆଉ କ'ଣ କରିଦେବି। ପରିବା ବି ସେମିତି ନାହିଁ, ଭାଇନାଙ୍କ ସାଙ୍ଗେ ଜୋରସୋର ଝଗଡ଼ା ହେଇଯାଇଛି ସକାଳୁ। ଆଉ କେତେ ସାରା ମାନେ ସକାଳୁ ଉଠି ମୁଁ ଚାଲିଛି। ନନାଙ୍କୁ ସାଡ଼ୁ ଗାଧୋଇକି ଆସିକି ପହଞ୍ଚିଲା। ନନା ଯିବେ, ରଘୁନାଥପୁର କାମ ଥିଲା, ସିଏ ଆସିକି ପହଞ୍ଚିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଅଟା ଚକଟି ରୁଟି କରି ତାଙ୍କୁ ଖାଇବାକୁ ଦେଲେ। ସିଏ ଗଲେ, ପୁଣି ଚଉରାରେ ବି ପାଣି ଦେଇନି, ଭାଇନା ଆସି ପହଞ୍ଚିଗଲେ। ମୁଁ କ'ଣ ଖାଇବି? ଦିନେ ଦିନେ ବାହାରୁ ଖାଇ ପଳେଇ ଆସିବେ, ଯେଉଁଦିନ କିଛି କରୁନଥିବି ଖାଇବାକୁ, ସେଦିନ ଆସି ଘରେ ଖାଇବେ। ସେଠୁ ମୁଁ କହିଲି ଆଉ କ'ଣ ଖାଇବ ନା, ମୁଁ ଆଳୁ ଭାଜି, ଆମେ ଆଳୁ ଭାଜିଲି, ସେ ଆଳୁ ଭଜା ରୁଟି ଖାଇଲେ। ଚାଲିଛି ଆଜି କେତେ ସାରା ସଫା କରିଛି ମୁଁ ସକାଳୁ। ଦେଖନ୍ତୁ ପୁରା 8ଟା ବାଜିଗଲା ସଫାରେ ମୋର। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଠି ଏ ସବୁ ଏପଟରେ, ସେପଟରେ ବି ଗୋଟେ ଦେଖନ୍ତୁ ତାର ଅଛି, ଏପଟରେ ବେଡ଼ସିଟ୍ ଖସିଗଲାଣି। ଏଠି ଆଜି ସଫାସଫିରେ ମୋର ସକାଳ ଗୋଟେ ଓଳି ପଳେଇଲା। କ'ଣ କରିବା, କାମ ଚାଲିଛି ଆଉ। ମାଙ୍କଡ଼ ତ ଗୋଟେ ଫୁଲ ରଖେଇ ଦେଉନାହାନ୍ତି ଆମ ଗଛରେ। ଠାକୁର ପୂଜା ବି ଆଉ ହେବନି ଆଗକୁ, ଯାହା ଦେଖାଗଲାଣି। ହନୁମାନଙ୍କ ଉପଦ୍ରବ ଏତେ ବଢ଼ିଗଲାଣି। ବାଡ଼ିରେ ବସିବା ବହୁତ ଭଲ ଲାଗେ। ଟିକେ ବସି ପଡ଼ିବି, ଯିବି ବାସନ ଫାସନ ମଜାମଜି କରିବି ଆଉ। ଯେହେତୁ ନାନୀଙ୍କର ଫୋନ୍ ଖରାପ, ସେ ଜମା ଭିଡ଼ିଓ ବନେଇ ପାରୁନାହାନ୍ତି। ତାଙ୍କର ବି ଭଉଣୀ ହେରିକା ଆସିଥିଲେ, ଭିଡ଼ିଓ ବନେଇ ପାରୁନାହାନ୍ତି ନା ମୋ ପାଖକୁ ପଠାଉନାହାନ୍ତି। ଆଜିକାଲି ପିଲା ତ ଜାଣୁଥିବେ, ରାହୁଲ ଫୋନ୍ ମୂଳରୁ ଦେଉନି ତାଙ୍କୁ। ସେ ସବୁବେଳେ ଫୋନ୍ ଚଲେଇଛି, ଆଉ ସିଏ ତାଙ୍କ ଫୋନ୍ଟା ଖରାପ ହେଇଯାଇଛି। ଆଉ କ'ଣ କରିବେ, ସେ ଚାଲିଛି ଆଉ। ଆଜି ସକାଳୁ କାହିଁ ଜମା ଭଲ ଲାଗୁନି। ନାନୀଙ୍କ ପାଖକୁ ବି 2 ଦିନ ହେଲାଣି ଫୋନ୍ କରିନି। ଆଜି ଟିକେ ଭାବିଛି ଫୋନ୍ କରିବି ବୋଲି, କ'ଣ ହେଉଛି ଦେଖାଯାଉ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ତ ମୋର ପଖାଳ ଆଳୁ ବଘରା, ଆଉ କିଛି କରିବିନି। ପରିବା ପାଇଁ ସକାଳୁ ଝଗଡ଼ା ହେଇସାରିଲାଣି। ତମେ କ'ଣ ଜାଣିନ? ପରିବା ଆଣିବାକୁ ଆଣୁନାହାନ୍ତି, କିଛି ନାହିଁ। ପରିବା ଝଗଡ଼ା କଲି, ମୁଁ ଥାଉ, ମୁଁ ଖାଇବିନି, ମୁଁ ଯାଉଛି ବଜାରରେ ଖାଇଦେବି, ସିଆଡ଼େ ପରିବା ଆଣିକି ଆସିବି। ମୁଁ କାହିଁକି, ମୁଁ ଆଳୁ କାଟି ସାରିଲିଣି। ଆଉ ଯଦି ତୁମେ ବାହାରୁ ଯିବ ଖାଇବାକୁ, ସବୁ ନେଇକିରି ଗୋରୁବାନ୍ଧରେ ପୁରେଇଦେବି। ମୋତେ କହିଲ ନା ମୁଁ ଖାଇବି ବୋଲି, ପୁଣି ମୁଁ ଆଳୁ କାଟିଲା ବେଳକୁ ପୁଣି ବଜାର ଯାଉଛି, ପୁଣି ନା କରିକି ଦେବି। ପୁଅ ପିଲାଙ୍କ ଦୋସ୍ତ ସେଇଆ, ଯେତେ କର ସେ 2 ପଦ କହିବା କଥା କହିବେ।
ଛାଡ଼ନ୍ତୁ ତାକୁ ଇଗ୍ନୋର କରିଦେଲେ ଗଲା। ତାକୁ ଧରି ବସିଲେ ଅଶାନ୍ତି ହେବ, କଳି ଝଗଡ଼ା ହେବ, ଇଗ୍ନୋର କରିଦେବ ଗଲା। ଯାହା କହିବେ ହସିକିରି ଉଡ଼େଇଦେବ ଭାଇ, ଟେନସନ୍ ଫ୍ରି। ସବୁ କଥାକୁ ଧରି ବସିଲେ ମୁଣ୍ଡ ଟେନସନ୍। ପୁଅ ପିଲାଙ୍କର ଯେଉଁ ପ୍ରକୃତି, ମୁଣ୍ଡ ପୁରା ଟେନସନ୍। ହଉ ଆଉ କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ ମୋତେ କ'ଣ ଆଜି ରୋଷେଇ କ'ଣ ଦେଖେଇବି। ଆଜି ପିଲାମାନଙ୍କ ସାଙ୍ଗେ ଗପସପ ଯଦି କ'ଣ ଟିକେ ଦେଖେଇବି। ରୋଷେଇ କ'ଣ, ଭାତ ଆଳୁ ବରା ଦେଖେଇବି ନା। ଆଉ ରାହୁଲ ଆସିଲେ ମୁଁ ଭାବିଛି ଆମେ ଗୋଟେ କମ୍ପିଟିସନ୍ କରିବୁ। ଆଉ ସେ ଆଉ ଥରେ ଖାଲି ରାହୁଲର ମୋର କମ୍ପିଟିସନ୍ କରିବୁ ଗୁପଚୁପ୍ର, ନହେଲେ ପଖାଳ ଆଉ ପଖାଳ ଆମ୍ବୁଲ ସେ ଖାଇବନି। କ'ଣ ଗୋଟେ କମ୍ପିଟିସନ୍ କରିବୁ ଭାବିଛୁ। ଦେଖାଯାଉ, ସେ ଆସୁ, ସେ ଯାହା କହିବ ସେୟା କମ୍ପିଟିସନ୍ ହେବ। ଆଉ ଆପଣମାନଙ୍କୁ ଆମ କମ୍ପିଟିସନ୍ଟା କେମିତି ଲାଗୁଛି ଆଉ କହିବେ ନିହାତି ସାଙ୍ଗମାନେ। ଆଉ କ'ଣ କହିବି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ଯିଏ ଯାହା କହୁଛି ନା ତାକୁ ଇଗ୍ନୋର କରନ୍ତୁ। ହାତୀ ଚାଲିଗଲେ କୁକୁର ଭୋକିବ, ତେଣୁ ଆମେ ହେଉଛୁ ହାତୀ, ସେ କୁକୁର। ଯିଏ କହୁଛି ତାକୁ କହିବାକୁ ଦିଅ, ସେ କହୁବା, କେତେ ଦିନ କହିବ। କହିକି ଯେତେବେଳେ ଦେଖିବ ଲୋକ ନାଇଁ। ତାପରେ ବି ଆଉ ଗୋଟେ ଜିନିଷ, ଜଣେ କହିବ ତୁମେ କିଛି କହିବନି, ସେ ଭାବିବ ଇଏ ବୋଧେ ମୋତେ ଡରୁଛି, ସେ ବେଶୀ କହିବ। ତେଣୁ ଚୁପ୍ ରୁହନ୍ତୁ। ଯେତେବେଳେ ଅସହ୍ୟ ହେଇପଡ଼ୁଛି ସହିବାଟା, ତାପରେ ଜବାବ ଦିଅନ୍ତୁ। ତା ମାନେ ଯେ ଯିଏ ଅଧିକ ସହିବ ତାପରେ ବେଶୀ। ଆଉ ଚାଲନ୍ତୁ, ମୁଁ ଯାଉଛି, ବାସନ ଗୁଡ଼ା ବହୁତ ପଡ଼ିଛି, ଟିକେ କାମ ସାରିଦିଏ, ଯଦି ଆପଣମାନଙ୍କ ସହିତ କଥା ହେବି। ଆଉ କୋଉଦିନ ଲଗେଇକି ନେଇକି ସମ ଗାଁରେ ଗୋଟେ ଜିନିଷ ରାସ୍ତା ଛଡ଼ିକି ନିଆଁ ପଡ଼ି ଗଲା। ତଳୁ ବାଉଁଶ ପତ୍ର ଧରିଲା, ସେପଟ ବାଉଁଶ ବୁଝ ମୋର ସବିତା ମାତା ଗଲା ପାଣି ବହୁତ ସେ ସୁଅରୁ। ଏଠି ଆମର ମିସ୍ତ୍ରୀ ବାବୁ ଆସିଛନ୍ତି। ଯେଉଁ କଫି ବସେଇଛି, ମୋ କଫି ଉତୁରିକି ଦେଖନ୍ତୁ କ'ଣ ଅବସ୍ଥା। କ'ଣ କରିବା, ଟିକେ ଅନ୍ୟମନସ୍କ ହେଲେ ସରିଗଲା ମାଲୋ। ସେପଟେ ରହିଗଲି, କମେଇ ଦେଇଥିଲେ ତଥାପି ଉତୁରିଲା। ଆମର ମିସ୍ତ୍ରୀ ଫ୍ୟାନ୍ ସଜଡ଼ା ହେଇଛନ୍ତି, କିନ୍ତୁ ଫ୍ୟାନ୍ ସଜଡ଼ା ହେଇପାରୁନି। ମୁଁ ଏଟା କଫି ତିଆରି କରୁଛି, ନନା ପାଇଁ ତିଆରି କରୁଛି, ପିଇବେ। ଉତୁରିଲା ମାନେ ତ ଟେନସନ୍। ଆଉ ଆସୁନୁ, ଆସେ, ଆରେ ମୁହଁ ଦେଖାଯାଉଛି କ'ଣ, ଖାଇବୁ ବା। ଆଜି ପଖାଳ କେମିତି ଲାଗିଲା? ଏଇ ପାଖକୁ ଆସି କହିଲେ ଭଲ ଶୁଭିବ ନା। ଆବା ପଖାଳ ଆଜି କେମିତି ଲାଗିଲା ଟିକେ କହ। ପଖାଳ ଖାଇକି ମୋ ପୁଅ ଆଜି ଶୋଇଛି ପୁରା। କେମିତି ଲାଗିଲା? ପଖାଳ କ'ଣ ଲଗେଇ ଖାଇଲେ କହିଦେଲୁ? ଏଠି ଅଙ୍କଲ ଆଣ୍ଟି ସମସ୍ତେ ଦେଖିବେ, କହିଦେଲି ଟିକେ ପଖାଳ କ'ଣ ଲଗେଇ ଖାଇଲେ। ସେ ଶୋଇଲାଣି। ବୁଠୁଣିଟା ନାଇଁ କି ଏଇଟା, କହ। କହିବୁନୁ ତ? ଆଉ ମୁଁ ତ ମାମା ହେବିନି। କ'ଣ ସବୁ ଖାଇଲୁ ପଖାଳ ଲଗେଇକିରି? କ'ଣ ସବୁ ଖାଇଲୁ? ବଡ଼ ପାଟିରେ କହ। ବଡ଼ିଚୁରା ଖାଇନି। ମା ପୁଅ ବି ପଳେଇ ଆସିଲୁ, କଫି ପିଇବୁ। ଅନ୍ନାଙ୍କୁ ଦେଇଦେଲି, ଆମେ ଏବେ ପିଇଦେବୁ। ପୁଣି ଟ୍ୟୁସନ୍ରେ ଛାଡ଼ିଦେବି। ରାତି କ'ଣ ଟିକେ କରିବା। ଆଉ ଭାବିଛି ଆଜି ବୁଟ ଆଳୁ ଡାଲମା କରିବି,
ମୁଁ କେମିତି ବୁଟ ଆଳୁ ଡାଲମା କରେ ସେଇଟା ଆପଣଙ୍କ ସହିତ ସେୟାର କରିବି ଭାବୁଛି। ମାମାଙ୍କୁ ପଚାରିବି କିଛି ଘରେ ଖାଇବେ ତ ବୁଟ ଆଳୁ ଡାଲମା କରିବି ନହେଲେ ନାହିଁ। ତୁ କୁଆଡ଼େ ଯିବୁ? ତୁ ଯିବୁ କୁଆଡ଼େ? 7:30ରୁ 8:30 ହେଇଗଲା। ହାଁ ତୋର ଚାଲିଛି ପାଲା, ଶୋଇବୁନି? ତୁ ବୋଇ ଯିବୁ? ମାଉ ଏଇ ବୋଇ ଯିବୁ? ତୁ ବୋଇ ଯିବୁ? ଆ ଯିବା, ଆ ଆ ଆ ଓଲେ ରାଧା ଆ ବୋଇ ଯିବା। ଆଇ ହାଇ ଲୋ ବୋପା, ଲୋ ମୋ ବୋପା, କିଏ ବେ ଇଏ? ଦେଖ ଦେଖ ସେ କ'ଣ ହଉଛି, ଏଭଳି ପିଲା। ମୁଁ ଯାଉଛି ଯାଉଛି ଯାଉଛି, ତୁ ଏକା ଶୋ, ଯାଉଛି ମା, ଯାଉଛି ତୁ ଏକା ଶୋ। ବେଡ଼ସିଟ୍ ନନା କାଢ଼ିକି ପକେଇ ଦେଇଛି, ତୁ ବେଡ଼ସିଟ୍ ପକେଇଲୁନି? ଓଛେଇ କରିବିନି, ଏଇ ଓଛେଇ ହବନି। ମାଦ ମାଦ ଗାନି ଫଟା ମାଦ। ଆ ଆ ବୋଇ ଯିବା, ଆସୁନୁ। ସେମାନେ କୁଆଡ଼େ ବାହାରିଲୁ? ମୁଁ ରୋଷେଇ କରିବିନି ଆଜି। ଡାଲମା ସିଝିକି ଥୁଆ ହେଇଛି, ଯା ଡାଲମା ପଘାରି ଦେବୁ, ରୁଟି ସେକି ଦେବୁ। ଯାଉନୁ, ଆସିକି 9ଟା ବାଜିବ, ନନା ଆସି ଖାଇବନି? ମତେ ଏତେ ହଇନା କରୁଛୁ ତୁ, ହଇନାନ ହଇନାନ ବାହାର ଯା ଘରୁ, ଆଡ଼େ ଆଡ଼େ ଚା। ଦେଖନ୍ତୁ ସାଙ୍ଗମାନେ ଆମ ବାରିଆଡ଼େ କେମିତି ନିଆଁ ଲାଗିଯାଇଛି, କେତେ ଜୋରସେ ଜଳୁଛି, ଅନ୍ଧାର ହେଇଛି, ଭଲସେ ଦେଖାଯାଉନି। ଦେଖନ୍ତୁ କେତେ ଜୋର ଜଳୁଛି ଯେ ବାବା, ଯେମିତି ଜଙ୍ଗଲ ଜଳିଲା ଭଳିଆ ଲାଗୁଛି। ଏଠି ନନା ଟିକେ ଠିଆ ହେଇଛନ୍ତି, ସମସ୍ତେ ଦମକଳ ଗାଡ଼ି ଆସିଛି, ଆଉ ପୋଲିସ ଗାଡ଼ି, ଲୋକ ବାବା ଏତେ ଲୋକ। ଦେଖନ୍ତୁ କେମିତି ନିଆଁ ଜଳୁଛି, ଦେଖନ୍ତୁ ଆମେ ପୁରା ଡରିକି ଛାନିଆ ପୁରା ହେଇଗଲୁ, ମାନେ ବାଡ଼ି ପୁରା ଜଳିଲା ଖାଲି। ଦେଖନ୍ତୁ କେତେ ସାରା ଲୋକ ବାବାରେ, ଆମର ଜୋରରେ ନିଆଁ ଲାଗିଯାଇଛି। ଦମକଳ ଆସିଛି ଲିଭିବାକୁ, ଦେଖିକି ଏଇଠି ଦେଖାଯାଉନି। ଏଠି ଟିକେ ଆଜି ରୋଷେଇ ଡେରି ହେଲାଣି, 10ଟା ବାଜିଲାଣି। ମୁଁ ଟିକେ ଡାଲମା ବଘାରି ଦେଉଛି, ବୁଟ ଆଳୁ ଡାଲମା କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ମୁଡ୍ ନାହିଁ, ମନଟା ଭଲ ଲାଗୁନି। ବୁଟ ଆଳୁ ଲୁଣ ହଳଦୀ ତେଜପତ୍ର ଦେଇକି ସିଝେଇ ଦେଇଥିଲି, ଆଣି ଦେଇକି ଏଠି ମୁଁ ଚପ୍ କରିଦେଇଥିଲି, ଅଦା ରସୁଣ ପିଆଜ ଟମାଟୋ ସବୁ ଚପ୍ କରିଦେଇଥିଲି। ତା ଦେହରେ ଗୁଣ୍ଡ ମସଲା ଟିକେ ପକାଇଦେବି, ଆଉ ଗୁଣ୍ଡ ମସଲାରେ ଖାଲି ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ଟିକେ ଜଷ୍ଟ ହଳଦୀ ଗୁଣ୍ଡ, ଆଉ ସବୁ ତା ଦେହରେ ପଡ଼ିଛି, ଆଉ କିଛି ଦରକାର ନାହିଁ। ଏହାକୁ ଟିକେ ଖାଲି ଏପଟ ଟିକେ କଷିଦେବା 20 ମିନିଟ୍ ଭଳିଆ। ତାପରେ ଏଇ ବେଶୀ କଷା ହେବନି, ଡାଲମାରେ ବେଶୀ କଷିଲେ ତାର ଭଲ ଲାଗିବନି ସେଟା। ହେଇଗଲାଣି, ମସଲା ହେଇଗଲାଣି, ଖାଲି ଟିକେ କରିଦେ, ଡାଲମାଟା ଅଜାଦ। ଡାଲମା ତଥାପି ସେ ଏପଟରେ ପଳେଇଲି ତରତରରେ, ନିଆଁ ଲାଗିଥିଲା ଦୂରରେ ଦେଖିବା ପାଇଁ, ଲୋକ ପ୍ରବଳ ଲୋକ ସାଙ୍ଗମାନେ ଦେଖିବା ପଳେଇ। ସିଟି ଦେଇକି ଡାଲମାକୁ ସେମିତି ଖାଲି ଇଏ କରିଦେବେ, ମୁଁ ଭାବିଲି ହେଇଯିବ, ଦେଖିଲା ସେ ହେଇନାହିଁ। ତାକୁ ଆଉ ଥରେ ପ୍ରେସରରେ ଗୋଟେ ସିଟି ଦେଇଦେବା, ଆଉ ଗୋଟାଏ ସିଟି ଦେଲେ ଆମର ଡାଲମା ହେଇଯିବ। ବାକି ଖାଲି ଆଉ ବାସନ ବି ପଡ଼ିଛି ଖରାବେଳର। ନିଆଁ ପିଆଁ ମୋର ଭାରି ଡର,
ମାନେ ନିଆଁ ସେ ଲାଗିଗଲା ଆଉ କ'ଣ କରିବା। ଗୋଟେ ସିଟି ଦେଇଦେବା ଆଉ ବୁଲିକି ଆଉ। ଦେଖନ୍ତୁ ସାଙ୍ଗମାନେ ଆମ ଦାଣ୍ଡରେ କେତେ ଲୋକ, ଆମ ବାରିଆଡ଼େ ବି ଆହୁରି ଅଧିକ ଲୋକ, ଯେହେତୁ ଅନ୍ଧାର ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଦେଖନ୍ତୁ କେତେ ଗାଡ଼ି, କେତେ ଲୋକ ଆମ ଦାଣ୍ଡରେ। ଏବେ ଟାଇମ୍ ହେଇଗଲାଣି ରାତି 10:30। ଦେଖନ୍ତୁ ଏଠି ଆମ ଦିଅର ବସିଛନ୍ତି ତ ଖୁସି। କେତେ ଗାଡ଼ି ଦେଖନ୍ତୁ, ଗାଡ଼ି ଲୋକ, ଆମ ଦାଣ୍ଡ ବାଡ଼ି ପୁରା ଭର୍ତ୍ତି। ମାନେ ରାସ୍ତାରେ ଗାଡ଼ି ଜାମ୍ ହେଇଗଲା ନିଆଁ ଦେଖିବା ପାଇଁ। ଲୋକ ଏତେ ମାତ୍ରାରେ ଲୋକ ଆସିଥିଲେ, ମାନେ ଆପଣ ଦେଖିଲେ କାବା ହେଇଯିବେ। ଏତେ ଲୋକ, ମାନେ ମେନ୍ ରୋଡ଼ରେ ବି ଜାମ୍ ହେଇଗଲା।